ହ୍ୟୁମାନ ସାଗର ଅମର ରହେ ନାରାରେ କମ୍ପିଲା କୋଷାଗୁମୁଡ଼ା କୋଷାଗୁମୁଡ଼ାରେ କ୍ୟାଣ୍ଡେଲ ମାର୍କ। ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପାଇଁ ଆଜି ଝୁରୁଛି 4 କୋଟି ଓଡ଼ିଆ। ଆଧୁନିକ ସଙ୍ଗୀତ ହେଉ ବା ଦୁଃଖଭରା ସଙ୍ଗୀତ ସହ ଆଧ୍ୟାତ୍ମିକ ଭକ୍ତିଭରା ଗୀତ ଗାଇ ଓଡ଼ିଶାରେ ବେଶ୍ ନାମ ଅର୍ଜନ କରିଥିବା ଚର୍ଚ୍ଚିତ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ଆଜି ସାରା ଓଡ଼ିଶା ଦୁଃଖିତ ଅନୁଭବ କରୁଛି। ସେ ଯୁବପିଢ଼ିଙ୍କ ମନପସନ୍ଦ ସଙ୍ଗୀତକାର ଭାବେ ଓଡ଼ିଶାର ଗାଁରୁ ସହର ପର୍ଯ୍ୟନ୍ତ ବେଶ୍ ଜଣାଶୁଣା ଥିଲେ। ତାଙ୍କ କଣ୍ଠରୁ ବାହାରିଥିବା ଗୀତ ସମସ୍ତଙ୍କୁ ଶୁଣିବା ପାଇଁ ଭାରି ଭଲ ଲାଗୁଥିଲା। ହେଲେ କିଛି ଦିନରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଡାକ୍ତରଙ୍କୁ କହିବା ପ୍ରକାରେ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ କାମ କରୁନଥିଲା, ତାଙ୍କ କିଡନୀ ମଧ୍ୟ କାମ କରୁନଥିଲା। ଡାକ୍ତରଙ୍କ କଠିନ ପ୍ରୟାସ ପରେ ବି ସେ ଚଳିତ ମାସ 17 ତାରିଖ ଦିନ ରାତି ପ୍ରାୟ 9:05 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗ ଖବର ପାଇଲା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳି ଉଠିଥିଲା। ସମଗ୍ର ଓଡ଼ିଶା ଶୋକାକୁଳ ହୋଇଯାଇଥିଲା। ତାଙ୍କ ବିୟୋଗ ଓଡ଼ିଶା ସିନେ ଜଗତ ପାଇଁ ଅପୂରଣୀୟ କ୍ଷତି ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ ପ୍ରାର୍ଥନା ସଭା ଆୟୋଜନ କରୁଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାବାସୀ ତରଫରୁ ସ୍ଥାନୀୟ ବ୍ଲକ ଅଫିସ ଛକଠାରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ବାହାରି ହ୍ୟୁମାନ ସାଗର ଅମର ରହେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଆୟୋଜିତ କ୍ୟାଣ୍ଡେଲ ମାର୍ଚ୍ଚରେ ଗ୍ରାମର ସମସ୍ତ ଧର୍ମର ଲୋକେ, ଗ୍ରାମର ବ୍ୟବସାୟୀ, ରାଜନେତା, ଯୁବପିଢ଼ି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସମସ୍ତେ ହାତରେ କ୍ୟାଣ୍ଡେଲ ଧରି ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ସ୍ଥାନୀୟ ଜୈଲୁମ୍ ଚର୍ଚ୍ଚ ପ୍ରାଙ୍ଗଣରେ ପହଞ୍ଚି ହ୍ୟୁମାନ ସାଗରଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ଆୟୋଜିତ କ୍ୟାଣ୍ଡେଲ ମାର୍ଚ୍ଚରେ ସାଂସଦ ପ୍ରତିନିଧି ସୁରେଶ ପାତ୍ର ଉପସ୍ଥିତ ରହି ହ୍ୟୁମାନ ସାଗରଙ୍କ ବିୟୋଗ ସମସ୍ତଙ୍କ ପାଇଁ ଦୁଃଖଦାୟକ। ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ଭଳି ସଙ୍ଗୀତକାର ପାଇବା କଷ୍ଟ ବୋଲି ନିଜ ମତ ପ୍ରକାଶ କରିଛନ୍ତି। କୋଷାଗୁମୁଡ଼ାରୁ ଦିବ୍ୟ ସିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ ଟିଭି। এটা ଗୋଟେ ଦୁଃଖଦ ମୁହୂର୍ତ୍ତ ଯୋଉଟା କି ମାନେ ସମସ୍ତଙ୍କର ଆତ୍ମାକୁ ଆଜି ବାଧିଛି। ଶ୍ରୀ ହ୍ୟୁମାନ ସାଗର ଆଜି ଓଡ଼ିଶାର ଯୋଉ ଉଜ୍ଜଳ ତାରକା ସିଏ ଆମ ଗହଣରେ ଆଜି ନାହାନ୍ତି। ତାଙ୍କର ଶ୍ରଦ୍ଧାଞ୍ଜଳିକୁ ପାଳନ କରିବା ପାଇଁ ଆଜି କ୍ୟାଣ୍ଡେଲ ରାଲିରେ ଆମେ ଆରମ୍ଭ କରିଥିଲୁ ବ୍ଲକ ପାଖରୁ ସ୍ଥାନୀୟ ଚର୍ଚ୍ଚ ପର୍ଯ୍ୟନ୍ତ। ଏବଂ ତାଙ୍କର ଅମର ଆତ୍ମା କିଭଳି ସଦ୍ଗତି ପାଇବ ଆଉ ସିଏ କେମିତି ଆମର ସାରା ଜୀବନ ଓଡ଼ିଶାର ଇତିହାସରେ ତାଙ୍କର ନାଁ ଲିଖିତ ହବ ଏବଂ ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ପାଇବ ସେଥିଯୋଗୁଁ ଆମେ ସମସ୍ତେ ଆଜି କ୍ୟାଣ୍ଡେଲ ରାଲି କରୁ। ପ୍ରଥମେ ଆମେମାନେ ସମସ୍ତେ ଆତ୍ମାର ସହିତ ଦୁଃଖିତ ଯେ ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଏଇଟା କୋଷାଗୁମୁଡ଼ା ହେଲା ଗୋଟେ କଳା ମାଟି ଏବଂ ଗୋଟେ ଶ୍ରଦ୍ଧାର ମାଟି। ଏଇଠି କଳାକାର ବହୁତ ଅଛନ୍ତି। ସେଇଥିପାଇଁ ଏଇଠି କଳାକାରର ସମ୍ମାନରେ ଆଜି ହ୍ୟୁମାନ ସାଗରଙ୍କର ଏଇ ଶ୍ରଦ୍ଧାଞ୍ଜଳି ଦିବସ ସବୁ କମ୍ୟୁନିଟି ଯେମିତିକି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ କମ୍ୟୁନିଟି ଯୋଉ ମିଶିକିରି କଲେ, ଏଇଟା ଗୋଟେ ଯୁବପିଢ଼ିଙ୍କୁ ଏଇଟା ଗୋଟେ ପ୍ରେରଣା ଏବଂ ଉତ୍ସାହିତ କରିବା ଯେ ଗୋଟେ କଳାକାରଙ୍କୁ ଆମେ କିଭଳି ଭାବରେ ସମ୍ମାନିତ କରୁଛୁ। ଏଇଟା ଆଜି କୋଷାଗୁମୁଡ଼ାବାସୀ ଏଠାରେ ଦେଖେଇ ଦେଲେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ। ଆଉ ହ୍ୟୁମାନ ସାଗରଙ୍କୁ କହିବି ଏଜ ଏ ପର୍ସନ, ମୁଁ ହ୍ୟୁମାନ ସାଗର ସହିତ ଥରେ ଦେଖା ହେଇଥିଲି ଅଜରାଜ ଷ୍ଟୁଡିଓ ଭୁବନେଶ୍ୱରରେ। ମୁଁ ଜାନୁଆରୀ 26 ଥିଲା ସେଦିନ। ଆଉ ମୁଁ ଯାଇଥିଲି ଗୋଟେ ଷ୍ଟୁଡିଓ କାମରେ, ସେ ଜଷ୍ଟ ମତେ କ୍ରସ୍ କରିକି ଗଲେ। ଆଉ ମୁଁ ଯେମିତି ଗଲି ସେ ମୋ ସହିତ ଗୋଟେ ହ୍ୟାଣ୍ଡସେକ୍ ବି କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେ ମଧ୍ୟ ବସ୍ତୁବଳ ଥିଲେ। ମୁଁ ତାଙ୍କ ସହିତ ଥରେ ବି ଦେଖା ହେଇଛି। ପର୍ସନାଲିଟି ହିସାବରେ ବହୁତ ଭଲ। ଆଉ ଗୋଟେ ସିଙ୍ଗର ହିସାବରେ ତ ସେ ଆପଣମାନେ ଜାଣିଛନ୍ତି ବହୁତ ଗୁଡ଼ାଏ ଗୀତ ସେ ଗାଇଛନ୍ତି। ଆଉ ଓଡ଼ିଶା ପାଇଁ ସେ ଏବଂ ଯୁବପିଢ଼ି ପାଇଁ ସେ ଗୋଟେ ପ୍ରେରଣାଦାୟକ। ଆଉ ମୁଁ ଅନୁରୋଧ କରିବି ସେ ଯେମିତି ମାନେ ଲିଭର ଇଏରେ ତାଙ୍କର ସବୁ ଅର୍ଗାନ ଯୋଉ ଲସ୍ କଲେ, ଆଉ ମୁଁ ସବୁ ଯେତିକି ସବୁ ଯୁବପିଢ଼ି ମାନଙ୍କୁ ମଧ୍ୟ ମୁଁ କହିବି ଯେ ଆଗାମୀ ଦିନରେ ଏଇ ସବୁ ସମସ୍ୟା ଅନ୍ୟ ଯୁବକ ମାନଙ୍କ ନ ଆସୁ। କାରଣ ଏସବୁ କରିବା ଦ୍ୱାରା କ'ଣ ହୁଏ ନା ଧୀରେ ଧୀରେ ଯୋଉ ମାନେ ମଦ୍ୟପାନ ବଢୁଛି, ଏସବୁ କରୁଛି, ସେଥିରେ ମଧ୍ୟ ଲିଭର ଖରାପ ହଉଛି ଏବଂ ବିଭିନ୍ନ ପ୍ରକାର ଡିଜିଜ ବାହାରୁଛି। ସେଥିପାଇଁ କୋଷାଗୁମୁଡ଼ା ଯୁବପିଢ଼ି ମାନଙ୍କ ପାଇଁ ମଧ୍ୟ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାଟା ବହୁତ ନିହାତି ଜରୁରୀ ଥିଲା ଯେ ସେମାନେ କିଭଳି ଭାବରେ ନିଶାକୁ ତ୍ୟାଗ କରିକିନା ହ୍ୟୁମାନିଟିକୁ ନିଜର କରନ୍ତୁ ବୋଲିକିନା ଆମେ ଚାହୁଁଛୁ। ମତେ ଟିକେ ସମୟ ଦେଇଥିବା ଯୋଗୁଁ ଆଉ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ସୁନାମଧନ୍ୟ ସେ ଗୋଟେ ସଙ୍ଗୀତକାର, ଗୀତିକାର ଆଉ ସେ ଗୋଟେ ବହୁତ ଭଲ ମଣିଷ ଟିକେ ଥିଲେ। ଆଉ ଯେତେବେଳେ ମୁଁ ଗୋଟେ
ये जो कला सांस्कृतिक गोटे मेम्बर हिसाब से मोर निजर गोटे कथबार्ता मुझे आपको जनाए जे ह्यूमन सागर होती आम ओडिशार गोटे गौरव कारण से विभिन्न जातिर गीत गाई आउ प्रभुंकर गीत को से निजर जन्म मरण पर्यंत से प्रभुंकर गीत गाई गाए विश्वास से त्याग कर अमर आमे गोटे पदयात्रा करूँ आम कोसामुड़ा ब्लॉक ठारू आरंभ करी चर्च पर्यंत जेएलसी कोसामुड़ा चर्च पर्यंत आउ ए शोभा आमर कोसामुड़ार जाति भेद कौन विषय नथिला आमे समस्ते सबु जाति सबु धर्म वर्णर लोक समस्ते एकत्रित होइथिलु आ ए शोभा यात्रा को आगे नैथिलु आ तांको मृत्यु रे समस्ते ए परिवेश ता शोकाकुल होइथिला आ समस्त आखिरे लुह थिला आ मु